ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥ କୁହୁଡ଼ି ନିକଟରୁ ଟ୍ରକ୍ର ଯାହା ଲୁଟ୍ ହୋଇଛି, ତେବେ ଖଣ୍ଡା ଭୁଜାଲି ଦେଖାଇ ଲୁଟି ନେଲେ ଲୁଟେରା। କେନ୍ଦୁଝରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଟ୍ରକ୍ ଚାଳକ ଢାବାରେ ଖାଇବା ପାଇଁ ଗାଡ଼ିଟିକୁ ଅଟକ ରଖିଥିଲେ। ତେବେ ଏହି ସମୟରେ 4 ଜଣ ଲୁଟେରା ଟ୍ରକ୍ ଚାଳକଙ୍କୁ ଖଣ୍ଡା ଭୁଜାଲି ଦେଖାଇ ମୋବାଇଲ ଫୋନ 1000 ଟଙ୍କା ଲୁଟି ନେଇଛନ୍ତି। ଏପରିକି ଟ୍ରକ୍ ଚାଳକ ପ୍ରତିରୋଧ କରିବାରୁ ଟ୍ରକ୍ ଚାଳକଙ୍କୁ ଡକାୟତମାନେ ଭୁଜାଲିରେ ହାଣି ଆହତ କରିଛନ୍ତି। ଆହତ ଟ୍ରକ୍ ଚାଳକ ନୟାଗଡ଼ ଜିଲ୍ଲା ଦଶପଲା କନ୍ଧଖାଲର ମୋଡ଼ା ନିରଞ୍ଜନ ଜ୍ଞାନୀପୁରି ଯାହା ଜଣାପଡ଼ୁଛି। ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ଡ୍ରାଇଭରଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି।